ବିଦେଶରେ ଚାକିରି, ବଡ଼ କମ୍ପାନୀ, ବଡ଼ ଦରମା, କମ୍ ସମୟରେ ଅଧିକ ରୋଜଗାରର ଲୋଭ ଦେଖାଇ ନିରୀହଙ୍କୁ ଚୂନ ଲଗାଉଛନ୍ତି ଠକ। ଆଉ ଏମିତି ଠକାମିର ଶିକାର ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ଶହେରୁ ଅଧିକ ଯୁବକ। ଭଲ ଭାବେ ଦେଖନ୍ତୁ ଏହିସବୁ ପାସପୋର୍ଟକୁ, ଯେତେ ପାସପୋର୍ଟ ସେତେ ପୀଡ଼ିତ। ବ୍ରହ୍ମପୁର ପୋଲିସ ଧରିଥିବା ଏହି ତିନି ଅଭିଯୁକ୍ତଙ୍କୁ ବି ଦେଖନ୍ତୁ। ବିଶାଖାପାଟଣାର ଚିନାପାଣି ମୋହନ ରେଡ୍ଡି, ଶ୍ରୀକାକୁଲମର ଦିଲେଶ୍ୱର ଓ ପି ସୀମାଞ୍ଚଳ, ଏମାନେ ବିଦେଶରେ ଚାକିରି କରାଇଦେବାକୁ କହି ଚଳୁ କରିଛନ୍ତି ପ୍ରାୟ 10 ଲକ୍ଷ ଟଙ୍କା। ପ୍ରଥମେ ବଡ଼ ସ୍ୱପ୍ନ ଦେଖାଇ ଜାଲରେ ଫସାଇଲେ, ପରେ କୌଶଳକ୍ରମେ ଟଙ୍କା ଆଦାୟ କଲେ। ହେଲେ ସବୁ ଯୋଜନାକୁ ବିଫଳ କରିଦେଇଛି ପୋଲିସ। ମାସକୁ 50-60 ହଜାର ଲେଖା ମିଳିବ, ସେଇ ହିସାବରେ ଆମେ ପାସପୋର୍ଟ ଏମାନଙ୍କୁ 92 ଜଣ ପାସପୋର୍ଟ ଦେଲୁ। ପାସପୋର୍ଟ ଦେବା ଭିତରେ ଜଣେ 20 ଲୋକ ପଇସା ବାନ୍ଧିଲେ, 48,500 ଜଣେ ଜଣେ ପଇସା ବାନ୍ଧିଲେ। ସେଠୁ ଆମେ ଆଉ ତାପରେ ବାନ୍ଧିଲା ପରେ ଆଉ ଟିକେଟ୍ ଦେଲେ ନାହିଁ ଫ୍ଲାଇଟ୍ କରିବା ପାଇଁ ବୋଲି। ବିଶାଖାପାଟଣାରେ ବସି ଗଞ୍ଜାମ ଓ ଆଖପାଖ ଅଞ୍ଚଳରୁ ବେକାର ଯୁବକଙ୍କୁ ନିଜ ମାୟାଜାଲରେ ଫସାଇଥିଲେ ଏହି 3 ଜଣ। ଆଫ୍ରିକୀୟ ଦେଶ କେନିଆରେ ମାସକୁ 50,000 ଟଙ୍କା ଦରମା ମିଳିବ କହି 92 ଜଣଙ୍କଠୁ ପାସପୋର୍ଟ ଓ ପ୍ରାୟ 10 ଲକ୍ଷ ଟଙ୍କା ନେଇଥିଲେ। ଚାକିରି ମାଗିବାରୁ ଟୁରିଷ୍ଟ ଭିସା ଓ ଫେକ୍ ନିଯୁକ୍ତି ପତ୍ର ଧରାଇଥିଲେ, ବାସ୍ ଏଇଠୁ ଉପୁଜିଥିଲା ସନ୍ଦେହ। ବାରମ୍ବାର ଫୋନ୍ ଯୋଗାଯୋଗ କରିବା ପରେ ବି ଧରା ଛୁଆଁ ଦେଇନଥିଲେ ଏମାନେ। ଶେଷରେ କିଛି ବାଟ ନ ପାଇ ବ୍ରହ୍ମପୁର ଏସ୍ପିଙ୍କୁ ଜଣାଇଥିଲେ ଠକେଇର ଶିକାର ଯୁବକମାନେ। ବ୍ରହ୍ମପୁର ଗୋଷଣୀ ନୂଆ ଗାଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବା ପରେ ବିଶାଖାପାଟଣାରୁ ଏମାନଙ୍କୁ ଧରିଛି ଓ ପୁରା ସ୍କାମର ପର୍ଦ୍ଦାଫାସ ହୋଇଛି। ଆମେ କାମିକିଆ ଲୋକ ସେଇଠି ଜିନିଷ ଜାଣିପାରିଲୁନୁ, ପଛେ ପଚରା ପଚରି ବୁଝିଲୁ ଯେତେବେଳେ ଫେକ୍ ଅପରେଟର, ସେତେବେଳକୁ ଅଲରେଡ଼ି ଆମେ ପାସପୋର୍ଟ ଆଣ୍ଡ ପଇସା ଦେଇଦେଇଥିଲୁ, ଆଣ୍ଡ ସିଏ ଗୋଟେ 20 ଲୋକଙ୍କର ଟୁରିଷ୍ଟ ଭିସା ଦେଇଥିଲେ, କମ୍ପାନୀର ଏମ୍ପ୍ଲୟମେଣ୍ଟ ଭିସା କିଛି ଦେଇନଥିଲେ। ବିଭିନ୍ନ ଲୋକଙ୍କୁ 50,000 ପାଖାପାଖି ଗୋଟେ ପାସପୋର୍ଟ ଆଉ ଭିସା ପାଇଁ କଲେକ୍ସନ୍ କରୁଦେଉଥିଲେ। ଯେତେବେଳେ ଏମ୍ପ୍ଲୟମେଣ୍ଟ ଭିସା କରିବା କଥା, ସେ ଗୋଟେ ଟୁରିଷ୍ଟ ଭିସା କରିଦେଲେ, ଯେଉଁଟା ଆପଣ ଦେଖିପାରିବେ। ସେ ଯେହେତୁ ଟୁରିଷ୍ଟ ଭିସା ହେଲେ, ସେମାନେ ସନ୍ଦେହରୁ ଏମାନଙ୍କୁ ପଚାରିଲେ, ତାକୁ ବି ଏମାନେ ଠିକରେ ଜବାବ ଦେଇପାରିଲା। ଗଞ୍ଜାମରେ ଦାଦନ ଦୁଃଖ କିଛି ନୂଆ କଥା ନୁହେଁ, ପ୍ରତିବର୍ଷ ଗଦା ଗଦା ମାମଲା ସାମ୍ନାକୁ ଆସେ। କେତେବେଳେ ବିଦେଶକୁ ଚାକିରି ସନ୍ଧାନରେ ଯାଇ ଆଉ ଫେରିନାହାନ୍ତି ତ ପୁଣି କେତେବେଳେ ଜୀବନ ହାରନ୍ତି। ଅକଥନୀୟ ନିର୍ଯାତନା ପରେ ବି ନିଜ ରାଜ୍ୟରେ କାମ ନ ମିଳିବା ଏ ସଂଖ୍ୟାକୁ ଅଧିକ ବଢ଼ାଇଛି। ଦୁବାଇ ଯାଇଥିଲି, 80,000 ଟଙ୍କା ମୁଁ ଭରି ଯାଇଥିଲି, 80,000 ଟଙ୍କା ଭରି ଯାଇଥିଲି, ବହୁତ କଷ୍ଟ। ସେଠି ଗଲା ପରେ ପ୍ରତିବାଦ ବହୁତ ତାର ପ୍ରତିବାଦ କରୁଛନ୍ତି, କିଏ ଶୁଣିବା ବାଲା ନାହିଁ, ସବୁ ଶୁଣିଲେ ନିର୍ଯାତନ, ସବୁ ଗାଳି ମାଡ଼, ଏସବୁ ଜିନିଷ ସେଠି ହଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।